ଇଚ୍ଛା ତ ଏପରି ଏକ ଖାଦ୍ୟ ଯେ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଅତି ଉତ୍ସାହର ସହ ଖାଇଥାନ୍ତି। ଗ୍ରୀଷ୍ମ ଋତୁରୁ ଆରମ୍ଭ କରି ଶୀତ ଋତୁ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏହା ବଜାରରେ ଉପଲବ୍ଧ ହୋଇଥାଏ। ସ୍ୱାଦ ସହିତ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ଉପାୟରେ ତିଆରି କରି ଖାଇଥାନ୍ତି। ଏଥିରେ ପୋଟାସିୟମ, କପର, ଆଇରନ୍, ଫାଇବର, ଭିଟାମିନ୍ ଆଦି ତତ୍ତ୍ୱ ଭରି ରହିଥାଏ। ଶୀତ ଋତୁରେ ଛତୁ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶୀତ ଋତୁରେ ଛତୁ ଖାଇବାର ଫାଇଦା। ଛତୁରେ ଏହିପରି ଅନେକ ପୁଷ୍ଟିକର ଖାଦ୍ୟ ମିଳିଥାଏ ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ସେଲେନିୟମ ପ୍ରତିରକ୍ଷା ପ୍ରଣାଳୀର ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟା ଦୂର କରିବାରେ ମଧ୍ୟ ସହାୟକ ହୋଇଥାଏ। ସେହିପରି ଯଦି ଆପଣଙ୍କର ବଢ଼ୁଥିବା ଓଜନକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଏହା ଆପଣଙ୍କ ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଓଜନ ହ୍ରାସ ପାଇଁ ଦୈନନ୍ଦିନ ଖାଦ୍ୟରେ ଛତୁ ଅନ୍ତର୍ଭୁକ୍ତ କରିବା ଜରୁରୀ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି ଯାହା ଓଜନ ହ୍ରାସ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ବାର୍ଦ୍ଧକ୍ୟର ଲକ୍ଷଣକୁ ହ୍ରାସ କରିବାରେ ମଧ୍ୟ ଛତୁ ସହାୟକ ହୋଇଥାଏ। ଛତୁ ନିୟମିତ ଖାଇବା ଦ୍ୱାରା ଆପଣଙ୍କ ମାଂସପେଶୀକୁ ମଜବୁତ ଓ ସକ୍ରିୟ କରିବାରେ ସାହାଯ୍ୟ କରେ। ସ୍ମୃତି ଶକ୍ତିକୁ ମଜବୁତ କରିଥାଏ। ଏହା ସହିତ ଆଣ୍ଠୁ ଗଣ୍ଠିରେ ଥିବା ଯନ୍ତ୍ରଣାକୁ ଦୂର କରିଥାଏ। ମଧୁମେହ ରୋଗୀଙ୍କ ପାଇଁ ଛତୁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଏହା ଶରୀରର ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏଥିରେ ଅଳ୍ପ ପରିମାଣରେ କାର୍ବୋହାଇଡ୍ରେଟ୍ ମିଳିଥାଏ। ଏହା ସହିତ ଓଜନ ନିୟନ୍ତ୍ରଣ କରିବା ସହ ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେହିପରି ଗର୍ଭ ଅବସ୍ଥାରେ ଅନେକ ମହିଳା ଗର୍ଭଧାରଣ ସମୟରେ ଫଲିକ୍ ଏସିଡ୍ କିମ୍ବା ଫୋଲେଟ୍ ସପ୍ଲିମେଣ୍ଟ ଗ୍ରହଣ କରନ୍ତି, କିନ୍ତୁ ଭ୍ରୂଣର ସ୍ୱାସ୍ଥ୍ୟ ବୃଦ୍ଧି ପାଇଁ ଛତୁ ମଧ୍ୟ ଫୋଲେଟ୍ ଯୋଗାଇଥାଏ। ଆପଣ ଅନେକ ଉପାୟରେ ଛତୁ ଖାଇପାରିବେ। ପୋଷକ ବିଶେଷଜ୍ଞ କହନ୍ତି ଆପଣ ନିଜ ଖାଦ୍ୟରେ ଅନେକ ପ୍ରକାର ଜିନିଷ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ଛତୁ ହେଉଛି ଏକ ସହଜ ବ୍ୟବହାର ଯୋଗ୍ୟ ପନିପରିବା ଯାହା ଏହାର ପୁଷ୍ଟିକର ଖାଦ୍ୟ ପାଇଁ ଅନେକ ଉପାୟରେ ନିଆଯାଇପାରେ। ଏହା ତିଆରି କରିବା ଅତି ସହଜ। ଆପଣ ଏହାକୁ ସାଲାଡ଼, ପନିପରିବା କିମ୍ବା ସୁପ୍ କରି ପ୍ରତ୍ୟେକ ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।